ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ସତ୍ୟବ୍ରତଙ୍କ ପଦଯାତ୍ରା ଅବସରରେ କର୍ଲାମୁଣ୍ଡାରେ ଭବ୍ୟ ସ୍ୱାଗତ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଯୁବ ସାମାଜିକ କର୍ମୀ ସତ୍ୟବ୍ରତ ଦାସ ଯାଜପୁର ଜିଲ୍ଲାରୁ ପଦଯାତ୍ରା ଆରମ୍ଭ କରି ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକକୁ ପହଞ୍ଚିଛନ୍ତି। ବ୍ଲକ ସଦର ଶିବମନ୍ଦିରଠାରୁ ସାମାଜିକ କର୍ମୀ ଶ୍ରୀ ଦାସଙ୍କୁ ସ୍ଥାନୀୟ ଯୁବକ ବୁଦ୍ଧିଜୀବୀ ଜନଜାଗରଣ ମଞ୍ଚ ପକ୍ଷରୁ ଭବ୍ୟ ସ୍ୱାଗତ କରିବା ପରେ ସେ କର୍ଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ନିକଟକୁ ପହଞ୍ଚିଥିଲେ। ତେବେ ଆଜି ରବିବାର ଛୁଟି ଥିବାରୁ ସାମାଜିକ କର୍ମୀ ଜଣକ ବିଡିଓଙ୍କ ବାସସ୍ଥାନକୁ ଯାଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଇତିମଧ୍ୟରେ ଶ୍ରୀ ଦାସ 246 ବ୍ଲକ ଅତିକ୍ରମ କରିଥିବା ବେଳେ 7600 କିଲୋମିଟରକୁ 435 ଦିନରେ ପଦଯାତ୍ରା କରିସାରିଛନ୍ତି। ଶ୍ରୀ ଦାସଙ୍କ ପଦଯାତ୍ରାକୁ କର୍ଲାମୁଣ୍ଡା ବ୍ଲକ ସଦରଠାରେ ସାମାଜିକ କର୍ମୀ ପ୍ରଦୀପ କୁମାର ସାହୁ, ଶିକ୍ଷକ ମାର୍କଣ୍ଡ ପାଢ଼ୀ, ଭାଗିରଥୀ ଷଡ଼ଙ୍ଗୀ, ସଞ୍ଜୀବ କୁମାର ନାଗ, ଅଶୋକ ସବର, କୁଞ୍ଜ ସାହୁ, ସତ୍ୟବ୍ରତ ବଗର୍ତ୍ତି, ରଘୁରାଜ ସାହୁ ପ୍ରମୁଖ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ମୁଁ ମୁଖ୍ୟତଃ ଯେଉଁ ପଦଯାତ୍ରା ବାହାରିଛି, ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାରେ 314 ବ୍ଲକ ପହଞ୍ଚିବା ପାଇଁ ପ୍ରୟାସ ଚାଲିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ଏ ସଂଘର୍ଷ ଜାରି ରହିଛି ମୋର କି କିଭଳି ଭାବେ ଏ ବିଷୟଟି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ। ମୁଖ୍ୟତଃ ମୁଁ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ସହ ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସମସ୍ତ ବ୍ଲକ ପହଞ୍ଚିସାରିଛି। ଆଜି ସୁଦ୍ଧା ମୋର ପଦଯାତ୍ରା 435 ଦିନରେ ପହଞ୍ଚି ଏବଂ 435 ଦିନ ମଧ୍ୟରେ 246 ବ୍ଲକ ପହଞ୍ଚିପାରିଛି। 246 ବ୍ଲକ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 7600 କିଲୋମିଟର ଅଧିକ ଅତିକ୍ରମ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାରେ 314 ବ୍ଲକ ପହଞ୍ଚିବା ପାଇଁ। ଦେଖନ୍ତୁ ସାର୍, ଏ ବିଷୟଟା ହେଲା ମୋର ବ୍ୟକ୍ତିଗତ ନୁହଁ, 4.5 କୋଟି ଓଡ଼ିଆ ଏବଂ ଓଡ଼ିଶାର ବିଷୟ। 4.5 କୋଟି ଓଡ଼ିଆ, ଓଡ଼ିଶାର ଲୋକମାନେ ସହଯୋଗ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ମୋ ସହିତ ଠିଆ ହୋଇଛନ୍ତି, ସେଥିପାଇଁ ମୁଁ ଆଜି ପହଞ୍ଚିପାରିଛି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।